ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ୍, ଆପଣମାନଙ୍କୁ ଲିପୁନ୍ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ସେପ୍ଟେମ୍ବର ମାସ 30 ତାରିଖ ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ଦେଶ ରହିଛି ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜ୍ ଦେଶ କ'ଣ ରହିଛି ଦେଖିନେବା। ସୋ ଲେଟ୍ସ ଷ୍ଟାର୍ଟ। ପ୍ରଥମ ଅପଡେଟ୍ ରହିଛି, ଆଜି ପଡ଼ିବ ପିପିଲି ଭୋଟ। କରୋନାକୁ ଆଖି ଆଗରେ ରଖି ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସମ୍ବେଦନଶୀଳ ବୁଥରେ ବ୍ୟାପକ ପୋଲିସ ମୁତୟନ କରାଯିବା ସହିତ ପୁରା ବ୍ୟବସ୍ଥାକୁ ସିସିଟିଭିରେ ନଜରରେ ରଖାଯାଇଛି। ଆଜି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଯିବ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ପ୍ରକାଶ ପାଇଲା ଓଜେଇ ଏଣ୍ଟ୍ରାନ୍ସ ପରୀକ୍ଷା ଫଳ। 49,360 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 49,279 ଜଣଙ୍କୁ ମିଳିଛି ରାଙ୍କ। ପରୀକ୍ଷାର୍ଥୀ ନିଜର ରାଙ୍କ କାର୍ଡ ପାଇବା ପାଇଁ ojei.nic.inକୁ ଯାଇକି ପାଇପାରିବେ। 3 ନମ୍ବର ଅପଡେଟ୍ ରହିଛି, ଆଜି ରାତିରୁ 467 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ଏ ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 10,12,583କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 2ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି 2ଟି ଜିଲ୍ଲା ମଧ୍ୟରେ କେନ୍ଦୁଝର ମୟୂରଭଞ୍ଜ ରହିଛି। ଏହି 2ଟି ଜିଲ୍ଲାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 30 ତାରିଖ ମଧ୍ୟରେ ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାର 1-2ଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଅକ୍ଟୋବର ମାସ 1 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗିପାରେ ବୋଲି ସୂଚନା ରହୁଛି। 5 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାର ପିଏମ୍ ପୋଷଣ ଯୋଜନା ଆରମ୍ଭ କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଯୋଜନାକୁ ଅନୁମୋଦନ କରାଯାଇଛି, ଯାହାଦ୍ୱାରା ସାରା ଦେଶରେ 11.2 ଲକ୍ଷରୁ ଅଧିକ ସରକାରୀ ଏବଂ ସରକାରୀ ସହାୟକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପକୃତ ହେବେ ବୋଲି ଆଶା କରାଯାଉଛି। ଏ ଯୋଜନା ଅଧୀନରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ମିଳିବ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ଯୋଜନା 5 ବର୍ଷ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିପାଇଁ 1.31 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିସହିତ ଏନ୍ଇଆଇଏ ଯୋଜନା ଜାରି ରଖିବା ସହିତ ଏବଂ 5 ବର୍ଷ ମଧ୍ୟରେ 1650 କୋଟି ଟଙ୍କା ଅନୁଦାନ ପ୍ରଦାନକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ପ୍ରତି 5 ବର୍ଷରେ ଯୋଜନା ନବୀକରଣ ହେବ ବୋଲି କୁହାଯାଇଛି। ଆଉ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯିବ। 6 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ସଂକ୍ରମଣ ଯୋଗୁଁ ବନ୍ଦ ରହିଥିବା ସ୍କୁଲ 1 ନଭେମ୍ବର ଖୋଲିବ ବୋଲି ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବୁଧବାର ଦିନ ସୂଚନା ଦେଇଛନ୍ତି। ତେବେ ସ୍କୁଲଗୁଡ଼ିକ ପର୍ଯ୍ୟାୟକ୍ରମେ ଦୁର୍ଗାପୂଜା ଛୁଟି ପରେ ଖୋଲାଯିବ। ସମ୍ପ୍ରତି ଦିଲ୍ଲୀରେ 9ମରୁ 12ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି। 6ଠାରୁ 8ମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ସାମାଜିକ ଦୂରତା ପାଳନ ସହିତ ମାସ୍କ ପିନ୍ଧିବା ନେଇ DDMA ପକ୍ଷରୁ ଗୁରୁତ୍ୱାରୋପ କରାଯାଇଛି। ଶିକ୍ଷା ବିଭାଗ ସହିତ ପରାମର୍ଶ ସହିତ ସ୍କୁଲରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନ ହାର ସମୀକ୍ଷା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି DDMA କହିଛି। 7 ନମ୍ବର ଅପଡେଟ୍ ରହିଛି, ରିଲିଆନ୍ସ ଜିଓ ୟୁଜରଙ୍କ ପାଇଁ ଖୁସି ଖବର। ଜିଓ ନିଜର ଗ୍ରାହକଙ୍କ ପାଇଁ ଆଣିଦେଇଛି ମନ ଖୁସି କରିବା ଭଳି ଉପହାର। କମ୍ପାନୀ ୟୁଜରଙ୍କ ବିଶ୍ୱାସ ଅତୁଟ ରଖିବା ପାଇଁ ପ୍ରତିଦିନ ନୂଆ ନୂଆ ପ୍ଲାନ୍ ବା ଅଫର୍ସ ଆଣୁଛି। କମ୍ପାନୀ ଘୋଷଣା ମୁତାବକ ଏବେ ରିଚାର୍ଜ ପ୍ଲାନ୍ ସହିତ ୟୁଜରଙ୍କୁ 20% କ୍ୟାସବ୍ୟାକ୍ ମିଳିବ। ଆଉ ଏ କ୍ୟାସବ୍ୟାକ୍ର ଲାଭ କେବଳ କେତେକ ଗ୍ରାହକମାନେ ଉଠାଇ ପାରିବେ। ତ ସବୁ ପ୍ଲାନ୍ ଉପରେ ଅଫର୍ ଦେଉନି, କିଛି ପ୍ଲାନ୍ ଉପରେ ଅଫର୍ ଦେଉଛି। ଯଦି ଆପଣମାନେ ପ୍ଲାନ୍ରେ ରିଚାର୍ଜ କରୁଛନ୍ତି ତାହେଲେ ଆପଣଙ୍କୁ 20% କ୍ୟାସବ୍ୟାକ୍ ମିଳିବ। ତ ଦେଖନ୍ତୁ, ମାଇଜିଓ ଆପ୍ଲିକେସନ୍ ନହେଲେ କମ୍ପାନୀର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ଯଦି ସେ ୱେବସାଇଟ୍ରେ ଯାଇକି ଆପଣମାନେ ରିଚାର୍ଜ କରୁଛନ୍ତି, ପ୍ଲାନ୍ଗୁଡ଼ିକ ରହୁଛି 249 ଟଙ୍କା, 555 ବା 599 ଟଙ୍କିଆ। ଯଦି ଏ ପ୍ଲାନ୍ର ରିଚାର୍ଜ କରୁଛନ୍ତି ଆପଣଙ୍କୁ 20% କ୍ୟାସବ୍ୟାକ୍ ମିଳିପାରିବ ବୋଲି ତଥ୍ୟ ରହୁଛି। 8 ନମ୍ବର ଅପଡେଟ୍ ରହିଛି, ବିମାନ ଚଳାଚଳ ଆରମ୍ଭ କରିବାକୁ ଭାରତକୁ ଅନୁରୋଧ କଲା ତାଲିବାନ। 9 ନମ୍ବର ଅପଡେଟ୍ ରହିଛି, ଶାହଙ୍କ ସହିତ କ'ଣ ଆଲୋଚନା କଲେ କ୍ୟାପଟେନ୍ ଅମରିନ୍ଦର ସିଂ, ଟ୍ୱିଟ୍ କରି ସୂଚନା ଦେଲେ। କ୍ୟାପଟେନ୍ ଲେଖିଛନ୍ତି ଯେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଗତକାଲି ଦିଲ୍ଲୀରେ ଭେଟିଥିଲେ। ଦୀର୍ଘ ଦିନ ଧରି ଚାଷୀମାନେ କୃଷି ଆଇନ ବିରୁଦ୍ଧରେ କରୁଥିବା ଆନ୍ଦୋଳନ ସମ୍ପର୍କରେ ତାଙ୍କ ସହିତ କଥା ହୋଇଛି। ତୁରନ୍ତ କୃଷି ଆଇନକୁ ପ୍ରତ୍ୟାହାର ଏବଂ
ଏମ୍ଏସ୍ପି ଉପରେ ଆଇନଗତ ମାନ୍ୟତା ନିଶ୍ଚିତ କରି ଚାଷୀଙ୍କ ସମସ୍ୟା ସମାଧାନ କରିବାକୁ ମୁଁ ତାଙ୍କୁ ଅନୁରୋଧ କରିଛି ବୋଲି କ୍ୟାପ୍ଟେନ୍ ଅମରିନ୍ଦର କହିଛନ୍ତି। 10 ନମ୍ବର ଅପଡେଟ୍ ହୋଇଛି, ଝାଡ଼ଖଣ୍ଡ ରାଜ୍ୟରୁ ଓଡ଼ିଆକୁ ଦ୍ୱିତୀୟ ଭାଷାର ମାନ୍ୟତାରୁ ବାଦ ଦେବା ପ୍ରସଙ୍ଗ। ଶିକ୍ଷାମନ୍ତ୍ରୀ କହିଲେ ଝାଡ଼ଖଣ୍ଡ ସରକାରଙ୍କ ସହିତ କଥା ହେବେ। 11 ନମ୍ବର ଅପଡେଟ୍ ହୋଇଛି, ଅକ୍ଟୋବର ଏକାଧିକ ଛୁଟି ଯୋଗୁଁ ବ୍ୟାଙ୍କଗୁଡ଼ିକ 21 ଦିନ ବନ୍ଦ ରହିବ। ଇଣ୍ଟରନେଟ୍ ବ୍ୟାଙ୍କିଂ ସେବାଗୁଡ଼ିକ ପୂର୍ବପରି ଜାରି ରହିବ ବୋଲି ସୂଚନା ମିଳିଛି। ଓଡ଼ିଶାରେ ବ୍ୟାଙ୍କଗୁଡ଼ିକ 10 ଦିନ ବନ୍ଦ ରହିବ, ତ ଟୋଟାଲ୍ ସବୁ ରାଜ୍ୟର ଅଲଗା ଅଲଗା ଛୁଟି ରହୁଛି। ତ ଯଦି ସବୁ ଛୁଟିକୁ ମିଶାଯାଏ ତାହେଲେ ଟୋଟାଲ 21 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହିଛି, ଘୂର୍ଣ୍ଣିଝଡ଼ ଗୁଲାବର ବିପଦ ଏପର୍ଯ୍ୟନ୍ତ ଟଳି ନାହିଁ। ପୁଣି ଏକ ନୂଆ ଝଡ଼ ସାହିଲ୍ର ଭୟ ମହାରାଷ୍ଟ୍ର ଏବଂ ଗୁଜୁରାଟର ଲୋକଙ୍କର ଚିନ୍ତା ବଢ଼ାଇଛି। ପାଣିପାଗ ବିଭାଗର ଅନୁଯାୟୀ ସାହିଲ୍ ଆରବ ସାଗରରେ ଉଠିବ ଏବଂ ଗୁଜୁରାଟ ଓ ମହାରାଷ୍ଟ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ। ଏହାକୁ ଦୃଷ୍ଟିରେ ରଖି ଗୁଜୁରାଟର 20 ଜିଲ୍ଲାରେ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13 ନମ୍ବର ଅପଡେଟ୍ ରହୁଛି, ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ଦ୍ୱିତୀୟ ପର୍ଯ୍ୟାୟ ଯୋଜନା। ଯାହାକି ଯୋଜନାରେ ମାର୍ଚ୍ଚ 2022 ସୁଦ୍ଧା ପ୍ରସ୍ତୁତ ହେବ ଛୋଟ ଛୋଟ କୋଭିଡ୍ କେୟାର ସେଣ୍ଟର। 6-50 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର ପ୍ରତିଷ୍ଠା କରାଯିବ। ଏନେଇ ରାଜ୍ୟ ସରକାର ଗତ ଜୁଲାଇ ମାସରେ କେନ୍ଦ୍ରକୁ ଦେଇଥିବା ପ୍ରସ୍ତାବକୁ ମଞ୍ଜୁରୀ କରିଛି। ସେ ବାବଦରେ 868.96 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। କେନ୍ଦ୍ର ରାଜ୍ୟ ସହଭାଗିତାରେ ଏହିସବୁ କୋଭିଡ୍ କେୟାର ସେଣ୍ଟର ପ୍ରତିଷ୍ଠା କରାଯିବ। 14 ନମ୍ବର ଅପଡେଟ୍ ରହୁଛି, ଆଇପିଏଲ୍ରେ ସାମିଲ ହେବା ପାଇଁ ଯାଉଛି 2 ନୂଆ ଟିମ୍। ଅକ୍ଟୋବର 25 ହେବ ନୂଆ ଟିମ୍ର ଘୋଷଣା ବୋଲି ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କୋଭିଡ୍ ମହାମାରୀରେ ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟରେ କୋଭିଡ୍ ମହାମାରୀରେ ମୃତ ବ୍ୟକ୍ତିମାନଙ୍କୁ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ସହାୟତା ପ୍ରଦାନ କରିବାକୁ ରାଜ୍ୟ ମୁଖ୍ୟ ସଚିବ ସୁରେଶ କୁମାର ମହାପାତ୍ରଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ନଭେମ୍ବର ମାସରୁ ଏ ସହାୟତା ରାଶି ବଣ୍ଟନ ହେବ ବୋଲି ତଥ୍ୟ ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ବୋର୍ଡିଂ ସ୍କୁଲରେ କରୋନା ଲହର। କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁ ସ୍ଥିତ ଶ୍ରୀ ଚୈତନ୍ୟ ଶିକ୍ଷାନୁଷ୍ଠାନରେ 60 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରବିବାର ସନ୍ଧ୍ୟାରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ଜଣେ ଛାତ୍ର ବାନ୍ତି ହେଉଥିବା ବୋଲି କହିଥିଲେ। ତାପରେ ତୁରନ୍ତ ଛାତ୍ରଙ୍କର ନମୁନା ପରୀକ୍ଷା କରାଯାଇଥିଲା। ସେଠାରେ 480 ଜଣ ଛାତ୍ରଛାତ୍ରୀ ଥିବାବେଳେ ସମସ୍ତଙ୍କର ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 40 ଜଣ ଛାତ୍ରଛାତ୍ରୀମାନେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତ ସମସ୍ତଙ୍କୁ ମିଶାଇ ବର୍ତ୍ତମାନ ମୋଟ 60 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ 60 ଜଣ ଭିତରୁ 2 ଜଣଙ୍କଠାରେ ଲକ୍ଷଣ ଦେଖାଦେଇଛି। ସଂକ୍ରମିତ ଚିହ୍ନଟ ହେବା ପରେ ଅକ୍ଟୋବର 20 ପର୍ଯ୍ୟନ୍ତ ବୋର୍ଡିଂ ସ୍କୁଲକୁ ବନ୍ଦ ରଖାଯାଇଥିବା ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହୁଛି, ଢେଙ୍କାନାଳ ଜିଲ୍ଲାର ସପ୍ତଶଯ୍ୟା ପଞ୍ଚାୟତରୁ ଢେଙ୍କାନାଳ ସହରକୁ ବସ୍ ଚଳାଚଳ କରିବା ପାଇଁ ସ୍ଥାନୀୟ ଅଞ୍ଚଳର କଲେଜକୁ ଯାଉଥିବା ଛାତ୍ରଛାତ୍ରୀମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ସେମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଡେପୁଟି କଲେକ୍ଟରକୁ ପ୍ରଦାନ କରିଛନ୍ତି। 18 ନମ୍ବର ଅପଡେଟ୍ ରହୁଛି, କୋଭିଡ୍ ନିୟମର ଖୋଲାଖୋଲି ଉଲ୍ଲଂଘନ। କଟକଣାକୁ ବେଖାତିର କରି ସ୍କୁଲ ଖୋଲିଦେଲେ ପ୍ରଧାନ ଶିକ୍ଷକ। ବିନା କୌଣସି ଅନୁମତିରେ ଜଗତସିଂହପୁର ଜିଲ୍ଲା ତିହଡ଼ା ଉପର ପ୍ରାଇମେରୀ ସ୍କୁଲ ଗତକାଲି ଖୋଲାଯାଇଥିଲା। ଗୋଟିଏ ହଲ୍ରେ 1ରୁ 8 ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ବସାଇ ପାଠ ପଢ଼ା ଯାଉଥିଲା। ଛାତ୍ରଛାତ୍ରୀଙ୍କମାନଙ୍କ ମଧ୍ୟରେ କୌଣସି ସାମାଜିକ ଦୂରତା ରହିନଥିବା ଦେଖିବା ପାଇଁ ମିଳିଥିଲା। କେବଳ ମାସ୍କ ଲଗାଇ ପିଲାମାନେ ଗୋଟିଏ ହଲ୍ରେ ବସି ପଢ଼ୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଯାହାକି କରୋନାର ତୃତୀୟ ଲହରକୁ ନେଇ ସମସ୍ତେ ଚିନ୍ତିତ ଥିବାବେଳେ ଜଗତସିଂହପୁର ଜିଲ୍ଲାର ଏଭଳି ଘଟଣା ସମସ୍ତଙ୍କୁ ଚକିତ କରିଛି। 1ରୁ 8 ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ କୌଣସି ନିର୍ଦ୍ଦେଶନାମା ଜାରି ହୋଇନଥିବା ବେଳେ କିଭଳି ବିଦ୍ୟାଳୟ ଖୋଲାଯାଇଛି ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଅନ୍ୟପଟେ ତା ବାବଦରେ ବିଦ୍ୟାଳୟର ଶିକ୍ଷୟତ୍ରୀଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକଙ୍କ ଅନୁମତି କ୍ରମେ ସ୍କୁଲ ଖୋଲାଯାଇଥିବା ଶିକ୍ଷୟତ୍ରୀ କହିଛନ୍ତି। 19 ନମ୍ବର ଅପଡେଟ୍ ରହୁଛି, ଦଶହରା ଛୁଟି ପରେ ଖୋଲିବ ରାଜ୍ୟର ପ୍ରାଥମିକ ସ୍କୁଲ। ପରୀକ୍ଷାମୂଳକ ଭାବେ 6ରୁ 8 ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଆସିବେ। ପରବର୍ତ୍ତୀ ସମୟରେ ରାଜ୍ୟରେ କରୋନା ସ୍ଥିତିର ସୁଧାର ଆସିଥିବା ବେଳେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପଦକ୍ଷେପ ଗ୍ରହଣ କରୁଛି। 20 ନମ୍ବର ଅପଡେଟ୍ ରହିଛି, ସୁନାଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାଦର 10 ଗ୍ରାମ ପ୍ରତି 43,550 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାଦର 10 ଗ୍ରାମ ପ୍ରତି 46,400 ଟଙ୍କା ଥିବା ରେକର୍ଡ କରାଯାଇଛି। 21 ନମ୍ବର ଅପଡେଟ୍ ରହୁଛି, କିଷାନ ଯୋଜନାକୁ ନେଇକି ଦେଖନ୍ତୁ। କିଷାନ ଯୋଜନାର 10ମ କିସ୍ତି ଆପଣମାନଙ୍କୁ ଡିସେମ୍ବର ମାସରୁ ମାର୍ଚ୍ଚ ମାସ ଭିତରେ ମିଳିବ ବୋଲି ତଥ୍ୟ ରହୁଛି। ତ ଯେଉଁମାନଙ୍କୁ 9ମ କିସ୍ତି ଠିକ୍ ଭାବରେ ମିଳିସାରିଛି ତ ସେମାନଙ୍କୁ 10ମ କିସ୍ତି ମିଳିଯିବ। ତ ଯଦି ଆପଣମାନଙ୍କୁ କିଷାନ ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ମିଳିନାହିଁ ବା 1ମ କିସ୍ତି ମିଳିକି ଆଉ ବି କିଛି ବି କିସ୍ତି ମିଳିନାହିଁ, ତ ସମସ୍ତେ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇକି ହେଲ୍ପ ଡେସ୍କ ଅପ୍ସନ୍ରେ ଯାଇକି
ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରି ଦିଅନ୍ତୁ। ତ ଯାହାଫଳରେ ଆପଣଙ୍କୁ ପ୍ରଥମ କିସ୍ତିରୁ ନେଇକି ଦଶମ କିସ୍ତି ପର୍ଯ୍ୟନ୍ତ ସବୁ କିସ୍ତି ମିଳିଯିବ। କାରଣ ପୂର୍ବରୁ ମଧ୍ୟ ସେଇଆ ହେଇଥିଲା, ବହୁତ ସାରା ଲୋକଙ୍କର ବ୍ୟାଙ୍କ ଇନଫର୍ମେସନ୍ ଭୁଲ ଥିଲା, ତ ସେମାନେ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ଯାହାଫଳରେ ସେମାନଙ୍କର ସବୁ ଡାଟା ଅପଡ଼େଟ୍ ହେଇକି ସେମାନଙ୍କୁ ସବୁ କିସ୍ତି ମିଳିସାରିଛି। ତ ଆପଣମାନଙ୍କୁ ଯଦି ବି ନ ମିଳିଛି ସମସ୍ତେ ଗ୍ରାଭିଆନ୍ସ ଫର୍ମ ଭରନ୍ତୁ। ଆଉ ଏଇ ଯେଉଁ ଇନଫର୍ମେସନ୍ ରହୁଛି, ଆପଣମାନଙ୍କୁ ଡିସେମ୍ବର ମାସରୁ ମାର୍ଚ୍ଚ ମାସ ଭିତରେ ଦଶମ କିସ୍ତି 2000 ଟଙ୍କା ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଯିବ, ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଥିଲା। 22 ନମ୍ବର ଅପଡ଼େଟ୍ ରହୁଛି, ଚୀନରେ ଭୟଙ୍କର ବିଦ୍ୟୁତ ସଙ୍କଟ, ବଡ଼ ବଡ଼ ସହରରେ ହେଉଛି ପାୱାର କଟ୍, ଅନ୍ଧାରରେ ଦିନ କାଟୁଛନ୍ତି ଲୋକମାନେ, କୋଇଲାର ଦର ବୃଦ୍ଧିକୁ ନେଇ ଚୀନରେ ଏଭଳି ବିଦ୍ୟୁତ ସଙ୍କଟ ଦେଖାଦେଇଛି, ଉତ୍ପାଦନକାରୀଙ୍କ ଚାହିଦା ବୃଦ୍ଧି ପାଇବାରୁ କୋଇଲାର ଆବଶ୍ୟକତା ପୂରଣ ହୋଇପାରିନାହିଁ, ଫଳରେ ସରକାର ଅନେକ ସ୍ଥାନରେ ପାୱାର କଟ୍ କରୁଥିବା ଦେଖିବା ପାଇଁ ମିଳିଛି। 23 ନମ୍ବର ଅପଡ଼େଟ୍ ରହୁଛି, ପଞ୍ଜାବ ନବଗଠିତ ସରକାରଙ୍କର ବଡ଼ ନିଷ୍ପତ୍ତି, ବକେୟା ବିଜୁଳି ବିଲ୍ ଛାଡ଼ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। 2 କିଲୋୱାଟ ଯାଏଁ ବିଜୁଳି ବିଲ୍ ଛାଡ଼ କରିବାକୁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ସାଧାରଣ ଲୋକଙ୍କର ଯାହା ସବୁ ସମସ୍ୟା ରହିଛି ତାକୁ ଯଥାଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଚନ୍ନି ସରକାର। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଅଛି, ତ ସମସ୍ତେ ଯାଇକି ଡାଉନଲୋଡ଼ କରନ୍ତୁ, ପଇସା କମାନ୍ତୁ। ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣମାନେ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ ଅଛି, ସମସ୍ତେ ଯାଇକି ଜଲ୍ଦି ଜଲ୍ଦି ଡାଉନଲୋଡ଼ କରନ୍ତୁ, ସାଇନ୍ ଅପ୍ କରନ୍ତୁ। ସାଇନ୍ ଅପ୍ କରିବାର 24 ଘଣ୍ଟା ପରେ ଆପଣଙ୍କୁ ମିଳିଯିବ 100 ଟଙ୍କା।